କେନ୍ଦୁଡିହି 24 ପ୍ରହରୀ ନାମ ଯଜ୍ଞ 2025ର ଭିଡ଼ିଓ କେ ଆଳତି ସମୟନୁ ଆରମ୍ଭ କରୁଛେ। ଭକ୍ତମାନଙ୍କର ସମାଗମ ଟିକେ ଦେଖୁନ୍ କେତେ ଭିଡ଼ ହଉଛନ୍। କର୍ତ୍ତା ପୂଜକ ଷଡ଼ ବୈଷ୍ଣବ ଇଟା ଆଳତି କରୁଛନ୍ ମଣ୍ଡପ ଭିତରେ। ଗାଁର ଛୁଆନୁ ବୁଢ଼ା ଏନ୍ତା ଭିଡ଼େସନ୍ ମଣ୍ଡପର ଚାରିଆଡ଼େ ଯେନ୍ତା କିଛି ବଡ଼ ଯାତ୍ରାନୁ କମ୍ ନୁହେଁ ସେ। ଦେଖିପାରୁଥିବେ ସବୁ ଲେଡିଜ୍ ବି ଆସିକରି କେନ୍ତା ନାମକେ ଉପଭୋଗ କରୁଛନ୍। ତାରପରେ ଦେଖମା କେତେ ପାର୍ଟି ଏଇଛନ୍ ଆଉ କାଣା କାଣା ବ୍ୟବସ୍ଥା କରାହେଇଛି ତାକର ଲାଗି। ପହଲା ଦିନେ 3ଟା ପାର୍ଟି ତ 2 ନମ୍ବର ଦିନେ 5ଟା ପାର୍ଟି ଆଉ 3 ନମ୍ବର ଦିନେ 8ଟା ପାର୍ଟି ନାମ ସହଯୋଗ ଲାଗି ପହଞ୍ଚି ଆଇଲେନ। ଇଟା ଚିଲ୍ହେଟ ମୁଡ଼ା ପାର୍ଟି ଆଇଛନ୍ ନାମ ଧରି। ଇଟା ଦେଖୁନ୍ ନଗର ଦିନ ଲାଗି ଦାଦା ମାନେ ସବ୍ଜି କଟା ଛୁପା କରୁଛନ୍। କେଲ୍ ନଗର ହେତିର୍ ଲାଗି ତାର ତૈୟାରୀ ଚାଲିଛି। ନଗର ଦିନେ 10,000ରୁ ଅଧିକ ଭକ୍ତମାନଙ୍କର ସମାଗମ ହେବାର ଆଶା ଅଛି, ସେଥିର୍ ଲାଗି ବ୍ୟବସ୍ଥା ଚାଲିଛି। ତାକର ରନ୍ଧା ବଢ଼ା ଚାଲିଛି ରାତି। ତାରପରେ ଇଆଡ଼େ ଖାନା ପିନା ବି ଚାଲିଛି। ନଗର ଦିନର ଭିଡ଼ିଓ ପାର୍ଟ 2ରେ ଦେଖାଯିବା। ଆପଣମାନେ ଚ୍ୟାନେଲରେ ଲାଗି ରହିଥାଉ। ରାଧେ ରାଧେ।